ଆଜି ସକାଳୁ ସକାଳୁ ମା ଆମର କହୁଛି ଚାଲ ଯିବା ପୁରୀ। ସକାଳୁ ଉଠିକି ହଠାତ୍ କିନା ମୁଁ ପୁରା ଆଶ୍ଚର୍ଯ୍ୟ, ମୁଁ କହିଲି ଇଏ କଣ ଆଜି ସକାଳୁ ଉଠି କହୁଛି ପୁରୀ, ତତେ କଣ ସ୍ୱପ୍ନ ଦେଶ ଯାଇଛି? ମୋ ମା କହୁଛି ହଁ। ତାପରେ ଆମେ ଦି ଜଣ ମା ଝିଅ ଜଣ ଉଠି ପଡିଲୁ, ଉଠିକି ଚାଲିଲୁ ପୁରୀ। ବସ ରେ ଯାଇକି ପହଞ୍ଚି ଗଲୁ ବସ ଷ୍ଟାଣ୍ଡ ରେ, ସେଠୁ ପୁଣି ଅଟୋରେ ଗଲୁ, ଅଟୋରେ ଯାଇକି ମନ୍ଦିର ପାଖରେ ଓହ୍ଲେଇଲୁ, ମନ୍ଦିର ପାଖରେ ଫୋନ ଆଉ ଜୋତା ଷ୍ଟାଣ୍ଡ ରେ ରଖିଦେଇକି ଗଲୁ। ସେଠି ପୁରା 2 ଘଣ୍ଟା ଲାଗିଗଲା, ଯେହେତୁ ପହଡ ପଡି ଯାଇଥିଲା ତ 2 ଘଣ୍ଟା ଆମକୁ ଲାଗିଲା। 2 ଘଣ୍ଟା ପରେ ଆମେ ଯାଇକି ଦର୍ଶନ କଲୁ। ଦର୍ଶନ କରିକି ସେଠି ଅବଢା ଖାଇଲୁ। ଅବଢା ଖାଇସାରିକି ଫେରିକି ମୋବାଇଲ ଧରି ଟିକେ ଫଟୋ ଫଟୋ ଉଠି ଭିଡିଓ କରିକି ତାପରେ ଆମେ ଚାଲୁ ସମୁଦ୍ର କୂଳକୁ। ସେଠି ସମୁଦ୍ର କୂଳରେ ଢେର ସାରା ବୁଲିଲୁ, ବସିଲୁ, ତାପରେ ବାଲିରେ ବସି ଟିକେ ପାମ୍ପଡ ଖାଇଲୁ। ବାଲିରେ ବସି ପାମ୍ପଡ ଖାଇବାର ମଜା ହିଁ କିଛି ଅଲଗା। ତାପରେ ସମୁଦ୍ର କୂଳକୁ ଯାଇକି ପୁଣି ସି ଫୁଡ ଖାଇବୁନି, ସେଟା କଣ ସମ୍ଭବ? ମା ତ ନନଭେଜ ଖାଉନି, ତ ମୁଁ ମୋର ମୋ ସି ଫୁଡ ଖାଇଲି, ନନଭେଜ ଯାହା ଖାଇବାର ଥିଲା। ସିଏ ମକା ଖାଇଲା। ବହୁତ ସାରା ଜିନିଷ କିଣିଲୁ, ସେଇଟା ମୁଁ ଆପଣଙ୍କୁ ପରେ ଦେଖେଇବି କେତେବେଳେ। ଶଙ୍ଖା କିଣିଲୁ, ଶଙ୍ଖ କିଣିଲୁ, ଆଉ ବହୁତ ଜିନିଷ ସବୁ ଆଣିଲୁ, ଯାହା ଯାହା ସବୁ ମିଳିଲା ସବୁ ମୋ ମା ଗୋଟେ ବଡ ବ୍ୟାଗରେ ପୁରେଇକି